ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆସନ୍ତୁ, ଏତେ ଥଣ୍ଡାରେ ଆଜି ଟିକେ ମୋମୋ ବନେଇକି ଖାଇବା। ବହୁତ ଇଚ୍ଛା ହେଲା ମୋମୋ ଖାଇବା ପାଇଁ, ତ ସେଥିପାଇଁ ମୁଁ ଏଠି ମୋମୋ ବନେଇବା ପାଇଁ 2 କପ୍ ମଇଦା ନେଇଛି। ଆଉ ତାପରେ ଟିକେ ରିଫାଇନ୍ ତେଲ ଦେଇକି ମୁଁ ଏଟାକୁ ବହୁତ ଭଲ ଭାବରେ ଘଷି ଦେଇକି ଦଳି ଦେଲି। ଦଳି ଦେଲା ପରେ ତା ଉପରେ ଟିକେ ତେଲ ଲଗେଇକି ରଖିଲି, କାହିଁକି ନା ତେଲ ଲଗେଇଲେ ଆଉ ଲାଗିବନି। ତ ଏଇଟାକୁ ମୁଁ 10-15 ମିନିଟ୍ ଘୋଡ଼େଇକି ରଖିଦେଲି। ଏପଟେ ମୁଁ ଆସିଲି ମସଲା ବନେଇବା ପାଇଁ। ଆଉ ମସଲା ପାଇଁ ମୁଁ ଏଠି ନେଇଛି ପୁରା କଞ୍ଚା ଲଙ୍କା କାଟିକି, ତାପରେ ରସୁଣ, ତାପରେ ଅଦା ଆଉ ପିଆଜ, ତାପରେ ଗାଜର ଆଉ ବନ୍ଧାକୋବି ଆଉ ଧନିଆ ପତ୍ର ଆଉ କ୍ୟାପ୍ସିକମ୍। ଯେହେତୁ ନଥିଲା, ଆଡ଼ଜଷ୍ଟ କରିଦେଲି। କ୍ୟାପ୍ସିକମ୍ ଦେଲେ ବହୁତ ଭଲ ଲାଗିବ। ତ ତାପରେ ଗୋଟେ କଢ଼ାରେ ମୁଁ ଏଠି ତେଲ କିଛି ନେଲି। ତେଲ ନେଲା ପରେ କାଟିଥିବା ରସୁଣକୁ ପକାଇଦେଲି। ଆଉ କାଟିଥିବା ରସୁଣ ଟିକିଏ ଜଷ୍ଟ ଫ୍ରାଏ ହେଲା ପରେ କଞ୍ଚା ଲଙ୍କା, ଆଉ କଞ୍ଚା ଲଙ୍କାକୁ ଗୋଟେ ସେକେଣ୍ଡ ପରେ ଅଦା ପକାଇଦେଲି। ଅଦା ପକାଇଲା ପରେ ପିଆଜ, ପିଆଜ ଦେଇ ସାରିଲା ପରେ ଏଟାକୁ ଟିକେ କିଛି ସମୟ ପାଇଁ ଏପଟ ସେପଟ କରିବେ। କରିସାରିଲା ପରେ କିଛି ସମୟ ପରେ ଯେତେବେଳେ ସେଇଟା ଟିକିଏ ବ୍ରାଉନ୍ ବ୍ରାଉନ୍ କଲର୍ ଆସିଯିବ, ତାପରେ ଆମେ ଏଥିରେ ଆମେ ଆଡ଼୍ କରିବା କି ଯେଉଁ କାଟିକି ରଖିଥିବା ଆମର କୋବି। ତ ଦେଖନ୍ତୁ, ଏଠି ଆମର ପିଆଜ ହେଇନି, ତ ସେଥିପାଇଁ ଏଟାକୁ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଜାରିବେ। ତାପରେ ଜାରି ସାରିଲା ପରେ ତାପରେ ଏଠି ଆମର ଦେଇଦେବା ବନ୍ଧାକୋବି, ଗାଜର ଦେଇକି ଏଇଟାକୁ ଆମେ ଗୋଳେଇବା। ତ ଯଦି ମୋତେ ଭିଡ଼ିଓଟି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଥିବ, ଲାଇକ୍, ଫଲୋ ନିଶ୍ଚିତ କରିବେ। ଆଉ ମୁଁ ଏଠି ଗାଜର ଦେଲା ପରେ, ଗାଜରକୁ ଟିକେ ଏପଟ ସେପଟ କଲା ପରେ ବନ୍ଧାକୋବି ଦେଇଦେବି। ଆଉ ବନ୍ଧାକୋବି ହେଇଗଲା ପରେ ଏଇଟା ପୁରା ତ ପକିବନି, ମାନେ ପୁରା ତ ଏଇଟା ସିଝିବନି, ଟିକେ ହାଲକା ସିଝା ରଖିଲେ ଭଲ ଲାଗିବ। ସେଥିପାଇଁ ମୁଁ ହାଲକା ସିଝା କରିବି। ଆଉ ଏଠି ଦେଖନ୍ତୁ, ମୁଁ ବନ୍ଧାକୋବି ପକାଇଲା ପରେ ସ୍ୱାଦ ଅନୁସାରେ ଲୁଣ ଦେଲି। ଆଉ ଲୁଣ ଦେଇସାରିଲା ପରେ ଆପଣ ଯଦି ଅଧିକ ରାଗ ଖାଇବେ, ଯେହେତୁ କଞ୍ଚା ଲଙ୍କା ଦେଇଥିଲେ, ଅଧିକ ରାଗ ଖାଇବେ, ଲଙ୍କାଗୁଣ୍ଡ ଦେଇପାରିବେ। ଆଉ ଦେଖନ୍ତୁ, ଏଇଠି ଟିକେ ହାଲକା ସିଝି ବି ଆସିଲାଣି। ଆଉ ଏଇଠି ଆମର ମସଲାଟା ହେଇଗଲା। ମସଲା ହେଇଗଲା ପରେ ମୁଁ ମୋମୋସକୁ, ମତଲବ ମୋତେ ଆସେନି ତା'ର ସେପ୍ ଦେବା ପାଇଁ, ଯେମିତି ଆସିଲା ସେମିତି ମୁଁ କରିଦେଇକି। ଆଉ ଏଇଠି ଆମର ଗୋଟେ ଫୁଟା ଫୁଟା ଚାଙ୍ଗୁଡ଼ା ଥିଲା, ତା ଦେହରେ ମୁଁ କଂସାରେ ପାଣି ଦେଇକି ଇଣ୍ଡକ୍ସନରେ ବସେଇ ଦେଇଥିଲି। ଆଉ ଦେଖନ୍ତୁ, ଏଇଠି ମୋମୋ ବି ରେଡ଼ି ହେଇଯାଇଥିଲା। ଆଉ ମୋମୋଟା ବହୁତ ସୁନ୍ଦର ଦେଖାଯାଉଥିଲା, କାହିଁକିନା ମସଲା ବହୁତ ଭରା ଭରା ଥିଲା। ତାପରେ ମୋମୋ ସହିତ ଟମାଟୋ ଚଟନି ବା କି ମଜା! ଯେଉଁମାନଙ୍କୁ ଭଲ ଲାଗେ, ତ ଜଲ୍ଦି ଜଲ୍ଦି ଆସନ୍ତୁ, ଖାଇଦେବା।